ବାଂଶପାଳ ସାନ ଭଉଣୀକୁ ହତ୍ୟା କରି ବଡ଼ ଭଉଣୀର ଆତ୍ମହତ୍ୟା। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି। ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୁଟ ଥାନା ଫୁଲଜର ଗାଁରେ ଘଟିଛି ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ବଡ଼ ଭଉଣୀ ସାନ ଭଉଣୀକୁ ହତ୍ୟା କରିଛି। ସାନ ଭଉଣୀକୁ ହତ୍ୟା କରିବା ପରେ ବଡ଼ ଭଉଣୀ ଘରର ଫ୍ୟାନ୍ ପଏଣ୍ଟକୁ ହୁକ୍ରେ ଝୁଲି ଆତ୍ମହତ୍ୟା କରିଛି। ଏଭଳି ହୃଦୟ ବିଦାରିକ ଦୃଶ୍ୟ ଫୁଲଝର ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ବିଲରୁ ଫେରି ଉଭୟଙ୍କୁ ଉଦ୍ଧାର କଲେ ପରିବାର ଲୋକେ। ବିର ରିପୋର୍ଟ, କେଡ଼ି ନ୍ୟୁଜ ଓଡ଼ିଆ।